ଆମର ସରକାର ପାଖରେ ଆମ ଜିଲ୍ଲା ଆମ ଅମଲା ସଂଘର ଦାବି ଗୁଡ଼ିକ ଯେଉଁ ଉପସ୍ଥାପିତ ହୋଇଥିଲା ତାହା ପୂରଣ ନ ହେବା ଯୋଗୁଁ ଆମେ ଆଜି ବାଧ୍ୟ ହୋଇକି ଆନ୍ଦୋଳନାତ୍ମକ ପଥ ଅବଲମ୍ବନ କରିବା ବାଧ୍ୟ ହୋଇଛି। କ'ଣ ଦାବି ଥିଲା ଆମର? ଦାବି ଥିଲା ଯେ ଆମର ଜୁନିୟର କ୍ଲର୍କ, ସିନିୟର କ୍ଲର୍କ ଏବଂ ହେଡ଼ କ୍ଲର୍କ ସେମାନଙ୍କ ପଦବୀର ପରିବର୍ତ୍ତନ ଯଥାକ୍ରମେ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଏବଂ ଏସ୍ଓ କରିବା ପାଇଁ, ଏବଂ ତା ସହିତ ଆମର ବେତନ ହାରର ମଧ୍ୟ ସଂଶୋଧନ କରିବା ପାଇଁ, ଯେଉଁଟାକି ଜୁନିୟର କ୍ଲର୍କ 1900ରୁ ଆମର 2400 ଗ୍ରେଡ଼ ପେ ଏବଂ ସିନିୟର କ୍ଲର୍କ 9342 ଗ୍ରେଡ଼ ପେ ଏବଂ ହେଡ଼ କ୍ଲର୍କ 4600 ଗ୍ରେଡ଼ ପେ କରିବା ପାଇଁ ଯଦି, କିନ୍ତୁ ବାରମ୍ବାର ସରକାର ଏସବୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ ସୁଦ୍ଧା କିନ୍ତୁ ତାହାକୁ ଯେହେତୁ ପୂରଣ କରୁନାହିଁ, ତେଣୁ ବାରମ୍ବାର ଏଥିରେ ଆମେ ବାଧ୍ୟ ହୋଇ ପୂରଣ ନହେଲେ ବାଧ୍ୟ ହୋଇ ପୂରଣ ନହେଲେ ଆମର ଜିଲ୍ଲା ଆମର ରାଜ୍ୟ ସଂଘର ଡାକରାକ୍ରମରେ ଆମେ କଠୋର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଦରକାର ପଡ଼ିଲେ ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ରାଜ୍ୟ ସଂଘର ଡାକରାକ୍ରମେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ଆମେ ଅସହଯୋଗ କରିବା ପାଇଁ ମଧ୍ୟ ବାଧ୍ୟ ହେବୁ, ଏବଂ ଦରକାର ପଡ଼ିଲେ ନିକଟ ଭବିଷ୍ୟତରେ ଆମେମାନେ କଲମ ଛାଡ଼ ଭଳି ପଦକ୍ଷେପ ମଧ୍ୟ ନେଇଥାଉ। ଅମଲା ସଂଘର ଯେଉଁ ଦାବି ଥିଲା ଦୀର୍ଘ ଦିନର ଦାବି, ସେ ଦାବି କି ଆମର ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ତରଫରୁ, ମୁଁ ଓଡ଼ିଶା ତରଫରୁ ମଧ୍ୟ ମୁଁ ତାଙ୍କୁ ସମର୍ଥନ କରିଛି। ଏଇଥିପାଇଁ ସେ ଦାବି ହେଉଛି ଯଥାର୍ଥ। ଯେତେବେଳେ ଜୁନିୟର କ୍ଲର୍କ ଜୁନିୟର ଆସିଷ୍ଟାଣ୍ଟ ସହିତ ସମାନ ହେଇଗଲା ଶିକ୍ଷାଗତ ଯୋଗ୍ୟତା, ସେଇ ଯୋଗ୍ୟତା ଅନୁଯାୟୀ ତାଙ୍କ ପଦବୀ ଦିଆଯାଇନାହିଁ। ଜୁନିୟର ଆସିଷ୍ଟାଣ୍ଟ କରିବା କଥା, ସିନିୟର ଆସିଷ୍ଟାଣ୍ଟ ପ୍ରମୋସନ ପୋଷ୍ଟଟା ସିନିୟର କ୍ଲର୍କକୁ ସିନିୟର ଆସିଷ୍ଟାଣ୍ଟ କରିବା କଥା, ହେଡ଼ କ୍ଲର୍କକୁ ଏସ୍ଓ କରିବା କଥା, ଏଇଟା ଦୀର୍ଘ ଦିନର ଦାବି, ଏବେ ନୁହଁ। ତେଣୁ ଆମେ ଚିନ୍ତା କରିଛୁ ଯଦି ଓଡ଼ିଶା ସରକାର ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, 2800, 4200, 4600 ଗ୍ରେଡ଼ ପେ ଯଦି କୁ ନ କରାଯାଏ, ତାହେଲେ ଏବେ ଯେଉଁ ସପ୍ତମ ବେତନ କମିଶନ ଲାଗୁ କରିବାକୁ ଓଡ଼ିଶାର ସରକାର ଚିନ୍ତା କରିଛନ୍ତି, 4 ମାସ ଟାଇମ୍ ନେଇଛନ୍ତି, ଯେ ତାଦ୍ୱାରା ଯେ ଅମଲାମାନେ ସଫରର ହେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଅବମାନନା ହେଲା ବୋଲି ଅପମାନିତ ହେବେ। ତେଣୁ ଆମେ ଚିନ୍ତା କରିଛୁ ଯେ ଏଇ 2800, 4200, 4600 ଗ୍ରେଡ଼ ପେ ଏଇ ଇଲେକ୍ସନ୍ ପୂର୍ବରୁ ଏବେ ତୁରନ୍ତ କରିବା ଦରକାର। ଯଦି ନ କରନ୍ତି, ଏ ରାଜ୍ୟବ୍ୟାପୀ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ତରଫରୁ ମଧ୍ୟ ମୁଁ ଆହ୍ୱାନ କରିଛି, 30ଟା ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ। ଏ କର୍ମଚାରୀ ବାଲା ସରକାରଙ୍କୁ ଅସହଯୋଗ କରିବା ପାଇଁ ବାଧ୍ୟ ହେବେ, ଯେହେତୁ ଆଜି ପର୍ଯ୍ୟନ୍ତ ଅମଲାମାନେ କୌଣସି ସରକାରଙ୍କୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଦେଇନାହାନ୍ତି। ତେଣୁ ଦେବା ପାଇଁ ବାଧ୍ୟ ହେବେ, ଯେହେତୁ ସେମାନଙ୍କର ପେଟ ପାଟଣା ଉପରେ ଆଞ୍ଚ ଆସୁଛି। ସାରା ଭାରତ ବର୍ଷରେ ଅନ୍ୟ ଅମଲାମାନଙ୍କର, ଅନ୍ୟ ରାଜ୍ୟର ଅମଲାମାନଙ୍କର ଅଧିକ ଦରମା ଥିବା ସମୟରେ ଓଡ଼ିଶାର ଅମଲାମାନେ ଜର୍ଜରିତ, ନିଷ୍ପେଷିତ, ଅବହେଳିତ। ତେଣୁ ଆମେ ଚିନ୍ତା କରିଛୁ ଯେ ଏ ଗ୍ରେଡ଼ ପେ 4200, 4600 ଏବଂ 2800 କରାଯାଉ, ଏବଂ ଯେ ସିନିୟର ଆସିଷ୍ଟାଣ୍ଟ ଯେଉଁଟାକି ବରିଷ୍ଠ ସହାୟକ, କନିଷ୍ଠ ସହାୟକ ଆଉ ସେକ୍ସନ ଅଫିସର ପଦବୀକି ଉନ୍ନତି ହୁଅନ୍ତୁ, ଏହା ହେଉଛି ଆମର ଦାବି।